ଆଜି ବୁଧବାର ମୋ ସ୍ୱାମୀ ନେଇ ଆସିଥିଲେ ମାଛ। କହିଲେ ମାଛ ତରକାରୀ କରିବା ପାଇଁ। ତ ଦେଖିଲା ବେଳକୁ କଡ଼େଇ ବସେଇ ତେଲ ପକାଇଲା ବେଳକୁ ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଥିଲା। ତାପରେ କ'ଣ କଲି ନା ଚୁଲିରେ ଆଣିକି ଭାଜିଲି। ଚୁଲିରେ ଜାଳ ବି ନଥିଲା, ଜାଳ ବହୁତ ଧୂଆଁ ହେଇ ଚୁଲି ଲଗେଇକି ତାକୁ ମାଛ ଗୁଡ଼ାକ ଭାଜିଲି। ମାଛ ଭଜା ଏପଟ ସେପଟ ନଉଟେଇକି ତାକୁ ଭଲସେ ପୁରା ପୋଡ଼ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଲି। ମାଛ ଭାଜି ହେଇଗଲା ପରେ ତାକୁ ସବୁତକ ଗୋଟେ ଜାଗାକୁ ଭଲସେ କାଢ଼ିଦେଲି। କାଢ଼ି ସାରିଲା ବେଳକୁ ମୋ ସ୍ୱାମୀ ଗ୍ୟାସ୍ ଆଣି ପହଞ୍ଚିଗଲେ। ତାପରେ କ'ଣ କଲି ନା ଯେହେତୁ ଧୂଆଁ ହେଉଛି, ଜାଳ ନଥିଲା, ଜାଳ ଥିଲେ ମୁଁ ସେ ଚୁଲିରେ କରିଦେଇଥାନ୍ତି। ଜାଳ ଯେହେତୁ ନଥିଲା, ଓଦା ଜାଳ ଥିଲା, ସେଥିପାଇଁ କ'ଣ କଲି ନା ଗ୍ୟାସ୍କୁ ପୁଣି ଥରେ ଉଠେଇ ଆଣିଲି କଡ଼େଇ ଆଣି ସାରିଲା ପରେ ସେଥିରେ ତେଲ ପକାଇଲି। ତେଲ ପକାଇକି ପିଆଜ ପକାଇଲି। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ଛେଚା ପକାଇକି ତାକୁ ଭଲସେ କଷିଲି। ଅଦା ରସୁଣ ଛେଚାର ସ୍ମେଲ୍ ହେଇକି ଗଲା ପରେ ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପକାଇ ତାକୁ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଅଳ୍ପ ପାଣି ଦେଇ ଭଲସେ କଷିଲି। ମସଲା ଭଲସେ କଷି ହେଇଗଲା ପରେ ସେଥିରେ କାଟିକି ରଖିଥିବା 2ଟା ଛୋଟ ସାଇଜ୍ର ଟମାଟୋ ପକାଇକି ତାକୁ ଭଲସେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କଷିଲି। ତାପରେ କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁକୁ ପକାଇକି ମସଲା ଦେହରେ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ କଷିଲି। ଆଳୁ ଭଲସେ କଷି ହେଇଗଲା ପରେ ସେଥିରେ ଝୋଳ ଅନୁସାରେ ଯେତିକି ପାଣି ଦେବା କଥା ମୁଁ ସେଇ ଅନୁସାରେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଭଲସେ ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇକି ତାକୁ ଛାଡ଼ିଦେଲି। ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ। ଫୁଟିଗଲା ପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା ସ୍ୱାଦିଷ୍ଟ ମାଛ।